କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆପଣମାନେ ଜାଣିଥିବେ ଯେ ଶ୍ରୀଲଙ୍କା ବିପକ୍ଷ ସିରିଜରୁ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ ଆରମ୍ଭ କରିବେ। ତେବେ ଗମ୍ଭୀର ମୁଖ୍ୟ କୋଚ୍ ହୋଇଥିବା ବେଳେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଟିମ୍ରେ ବିରାଟ କୋହଲି ମଧ୍ୟ ରହିଛନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ବିରାଟ ଏବଂ ଗମ୍ଭୀରଙ୍କ ମଧ୍ୟରେ ଆଦୌ ପଡ଼େ ନାହିଁ ଏବଂ ସମସ୍ତେ ମଧ୍ୟ ଜାଣିଥିବେ ଯେ ବିରାଟ ଏବଂ ଗମ୍ଭୀରଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ମଧ୍ୟ ହୋଇଛି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ଫୁଲ୍ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଏପରି ସ୍ଥିତିରେ ଦୁଇ ଜଣ କେମିତି ଟିମ୍ ଇଣ୍ଡିଆକୁ ଆଗକୁ ନେବେ, ସେ କଥା ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଆପଣମାନେ ଜାଣିଥିବେ ଯେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଟି20 ବିଶ୍ୱକପ୍ ସହ ଶେଷ ହୋଇଛି। ଏହାପରେ ଗମ୍ଭୀରକୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ କରାଯାଇଛି। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ପ୍ରଥମ ଥର ପାଇଁ ଗମ୍ଭୀରଙ୍କ କୋଚିଂରେ ବିରାଟ ଖେଳିବାକୁ ଯାଉଛନ୍ତି। ତେବେ କ'ଣ ପୂର୍ବରୁ ଦୁଇ ଜଣ ମଧ୍ୟରେ ଦେଖାଯାଇଥିବା ଝଗଡ଼ାର ପ୍ରଭାବ ଟିମ୍ ଇଣ୍ଡିଆ ଉପରେ ପଡ଼ିବ କି? ତେବେ ବିରାଟ ଯେପରି ରାହୁଲ ଦ୍ରାବିଡ଼କୁ ସମ୍ମାନ ଦେଉଥିଲେ, ସେପରି ସମ୍ମାନ ଗମ୍ଭୀରକୁ ଦେବେ କି? ତେବେ ଏହିସବୁ ପ୍ରଶ୍ନକୁ ନେଇ ବିସିସିଆଇ ଏବଂ କ୍ରିକେଟ ଦର୍ଶକମାନେ ଚିନ୍ତାରେ ରହିଥିଲେ। କିନ୍ତୁ ବିସିସିଆଇର ସବୁ ଚିନ୍ତାକୁ ଦୂର କରିଦେଇଛନ୍ତି ବିରାଟ କୋହଲି। ସେ ବିସିସିଆଇକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ପୂର୍ବରୁ ଗମ୍ଭୀରଙ୍କ ସହ ଥିବା ଝଗଡ଼ା ଏବଂ ବିବାଦ ଟିମ୍ ଇଣ୍ଡିଆରେ ସେମାନଙ୍କ ସମ୍ପର୍କକୁ ପ୍ରଭାବିତ କରିବ ନାହିଁ। ଉଭୟ ଗୋଟିଏ ଲକ୍ଷ୍ୟ ନେଇ କାମ କରିବେ, ଟିମ୍ ଇଣ୍ଡିଆର ଫାଇଦା ପାଇଁ କାର୍ଯ୍ୟ କରିଚାଲିବେ। ଏଥିପାଇଁ ବୋର୍ଡ ଆଦୌ ଚିନ୍ତା କରିବାର ଦରକାର ନାହିଁ ବୋଲି ବିରାଟ କୋହଲି ପୂର୍ବରୁ ବିସିସିଆଇକୁ କହିସାରିଥିଲେ ବୋଲି ଜଣାପଡ଼ିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।